ନମସ୍କାର। ଆଜି ଆମେ ସାହିତ୍ୟର ଗୋଟିଏ ବହୁତ ମଜାଦାର ଶୈଳୀ, ମାନେ କୁହୁକ ବାସ୍ତବତା ବା ମ୍ୟାଜିକ୍ ରିଏଲିଜମ୍ ବିଷୟରେ କଥା ହେବା। ହଁ, ନମସ୍କାର। ଏଇ ବିଷୟଟା ସତରେ ବହୁତ ଆକର୍ଷଣୀୟ। ଆମ ପାଖରେ ଗୋଟେ ଲେଖା ଅଛି, ସାହିତ୍ୟରେ କୁହୁକ ବାସ୍ତବତା, କଳ୍ପନା ଓ ବାସ୍ତବତା। ତ ଆମେ ଚେଷ୍ଟା କରିବା ଏଇ ଶୈଳୀକୁ ଟିକେ ଭଲ ଭାବରେ ବୁଝିବା ପାଇଁ। ଏହାର ମୁଖ୍ୟ କଥାଗୁଡ଼ିକ କ'ଣ? ହଁ, ଆରମ୍ଭର ଗୋଟେ ଜିନିଷ ପୁରା ସ୍ପଷ୍ଟ କରିବା ଦରକାର। ଦେଖନ୍ତୁ, ଏଇ କୁହୁକ ବାସ୍ତବତା ଆଉ ଫ୍ୟାଣ୍ଟାସି ବା ଅତିକଳ୍ପନା, ଏ ଦୁଇଟା ପୁରା ଅଲଗା। ଓହୋ, ଆଚ୍ଛା, କେମିତି ଅଲଗା? ଦେଖନ୍ତୁ, ଫ୍ୟାଣ୍ଟାସିରେ ଗୋଟେ ସମ୍ପୂର୍ଣ୍ଣ ନୂଆ କାଳ୍ପନିକ ଦୁନିଆ ତିଆରି ହୁଏ, ହୁଏତ ନୂଆ ନିୟମ, ନୂଆ ଜୀବଜନ୍ତୁ। କିନ୍ତୁ କୁହୁକ ବାସ୍ତବତାରେ ଆମ ଚାରିପାଖର ପରିଚିତ ଦୁନିଆ, ମାନେ ଏଇ ବାସ୍ତବ ପୃଥିବୀ, ଆମ ଭଳି ସାଧାରଣ ଚରିତ୍ର। ହଁ, ସାଧାରଣ ଜୀବନ। ହଁ, ସେଇ ସାଧାରଣ ଜୀବନ ଭିତରେ ହଠାତ୍ କିଛି ଗୋଟେ ଅସମ୍ଭବ ବା ଅଲୌକିକ ଜିନିଷ ଘଟିଯାଏ, ଏମିତି ଅଚାନକ ଯେ ଲାଗେ ଯେମିତି ଏଇଟା ବି ସ୍ୱାଭାବିକ। ତାହେଲେ ଲେଖକମାନେ ଏମିତି କାହିଁକି କରନ୍ତି? କେବଳ କାହାଣୀଟାକୁ ଟିକେ ରୋମାଞ୍ଚକର କରିବା ପାଇଁ, ନା ଆଉ କିଛି ଗଭୀର କାରଣ ଅଛି? ନା ନା, କେବଳ ରୋମାଞ୍ଚ ପାଇଁ ନୁହେଁ। ଏହାର କାରଣଟା ମାନେ ଆହୁରି ଭିତରେ। ଏଇଟା ଦେଖାଏ କେମିତି ଆମର ଯୋଉ ବାସ୍ତବ ବୋଲି ଆମେ କହୁଅଛେ, ସେଇ ଅନୁଭୂତି ଭିତରେ ବି କଳ୍ପନା, ସ୍ମୃତି, ଆମ ସଂସ୍କୃତିର ମିଥ୍, ଏସବୁ ମିଶିକି ରହିଛି। ବୁଝିଲି। ମାନେ ଆମେ ବାସ୍ତବ ଦୁନିଆରେ ରହିବି ଆମ ଭିତରେ ଗୋଟେ କାଳ୍ପନିକ ଦୁନିଆ ଚାଲିଥାଏ, ସେମିତି କିଛି। ଏକଦମ ଠିକ୍। ଆଉ କୁହୁକ ବାସ୍ତବତା ସେଇ ମିଶ୍ରଣଟାକୁ ହିଁ ସାହିତ୍ୟରେ ଧରି ରଖେ ବହୁତ ସୂକ୍ଷ୍ମ ଭାବରେ। ଆଉ ଏଇଠି କଥାଟା ଆହୁରି ମଜାଦାର। ଯେମିତି ଆଧୁନିକ ଲେଖାରେ ସେମାନେ ପୁରୁଣା ପରି ଆରମ୍ଭ କରନ୍ତିନି, ସିଧା କହିପାରନ୍ତି, ସକାଳୁ ଉଠି ସେ ଦେଖିଲା ତା ପିଠିରୁ ଡେଣା ଗଜୁରୁଛି। ହଁ ହଁ ଏଇଟା ବହୁତ ଭଲ ଉଦାହରଣ। ବାସ୍ତବ ପରିସ୍ଥିତିରେ ହଠାତ୍ ଅବାସ୍ତବ। ଆଉ ଏହାର ଗୋଟେ ପ୍ରତୀକାତ୍ମକ ଅର୍ଥ ବି ଥାଇପାରେ। ଯେମିତିକି ଯୌବନ ଆସିବା କିମ୍ବା ସ୍ୱାଧୀନ ହେବାର ଇଚ୍ଛା, ଏମିତି କିଛି। ହଁ, ଠିକ୍ ସେମିତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଠକମାନେ ଏବେ ଏସବୁକୁ କେବଳ ଗୋଟେ ଅଦ୍ଭୁତ କଳ୍ପନା ଭାବି ଆଉ ଛାଡ଼ି ଦଉନାହାନ୍ତି। ଆଚ୍ଛା, ତାହେଲେ କେମିତି ଦେଖୁଛନ୍ତି? ସେମାନେ ବୁଝିଲେଣି ଯେ ଏଇଟା ଲେଖକର ଏକ ଶୈଳୀ, ଗୋଟେ ଭିନ୍ନ ଢଙ୍ଗେ କଥା କହିବାର ବାଟ। ତେଣୁ ତାକୁ ସାଧାରଣ ତର୍କରେ ମାପିବା ବଦଳରେ ତାର ଗଭୀର ଅର୍ଥ କ'ଣ, ତାକୁ ବିଶ୍ଳେଷଣ କରୁଛନ୍ତି। ମାନେ ସେ ଅଲୌକିକ ଅଂଶଟା କାହାଣୀର ଗୋଟେ ଉପାଦାନ, ପୁରା କାହାଣୀ ନୁହେଁ। ଏକଦମ, ସେଇଟା ହିଁ ମୁଖ୍ୟ କଥା। ଆଚ୍ଛା, ଆଉ ଲେଖକଙ୍କ ନିଜ ଦୃଷ୍ଟିଭଙ୍ଗୀ କଥା କ'ଣ? ସେମାନେ କେମିତି ଏ ସାଧାରଣ ଭିତରେ ଏତେ ଅସାଧାରଣ ଜିନିଷ ଦେଖିପାରନ୍ତି? ଏଇଠି ତ ଲେଖକର କାମ, ସାଧାରଣ ଜୀବନକୁ ଗୋଟେ ଅସାଧାରଣ ନଜରରେ ଦେଖିବା। ଯାହା ଆମକୁ ଅସମ୍ଭବ ଲାଗୁଛି, ତାକୁ ଏମିତି ଦେଖେଇବା ଯେମିତି ତାହା ସମ୍ଭବ, ଆଉ ତା ଭିତରେ ଯୋଉ ରହସ୍ୟ ଲୁଚି ରହିଛି, ତାକୁ ଖୋଲିବା। ରହସ୍ୟ, ଏଇଠି ରହସ୍ୟବାଦ ବା ମିଷ୍ଟିସିଜମ୍ କଥା ଆସୁଛି କି? ହଁ, ନିଶ୍ଚୟ। କାରଣ ଦେଖନ୍ତୁ, ଏ ଶୈଳୀରେ ଯୋଉ ଅଲୌକିକ ଘଟଣା ଘଟେ, ତା ପଛରେ କିଛି ବୈଜ୍ଞାନିକ କାରଣ ଦିଆଯାଏ ନାହିଁ। ବରଂ ସେଗୁଡ଼ିକୁ ଜୀବନର ଏକ ସ୍ୱାଭାବିକ ଅଂଶ ବୋଲି ଗ୍ରହଣ କରାଯାଏ। ହୁଏତ ଟିକେ ରହସ୍ୟମୟ, କିନ୍ତୁ ସ୍ୱାଭାବିକ। ଏହାକୁ ବୁଝିବାକୁ ହେଲେ ସେଇ ରହସ୍ୟବାଦୀ ଦୃଷ୍ଟିଭଙ୍ଗୀ ଟିକେ ଦରକାର, ଯାହା ଅଜଣାକୁ ବି ସ୍ୱୀକାର କରେ। ବାଃ, ଏ ବହୁତ ଗଭୀର କଥା। ଆଉ ଗୋଟେ ଜିନିଷ ମୁଁ ପଢ଼ୁଥିଲି, ସମୟର ଧାରଣା। ଏଠି କୁଆଡ଼େ ସମୟ ସିଧା ରେଖାରେ ଚାଲେନି। ଏଇଟା କେମିତି? ହଁ, ଏଇଟା ବି ଏକ ବଡ଼ ବୈଶିଷ୍ଟ୍ୟ। ବେଳେବେଳେ ଏହି ଶୈଳୀରେ ସମୟ ଯେମିତି ଆମେ ଭାବୁ, ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏମିତି ସରଳ ରେଖାରେ ନ ଯାଇ ବୃତ୍ତାକାର ହୋଇପାରେ। ବୃତ୍ତାକାର ମାନେ? ମାନେ ଅତୀତ ହୁଏତ ବାରମ୍ବାର ବର୍ତ୍ତମାନକୁ ଫେରି ଆସୁଥାଇପାରେ, କିମ୍ବା ଭବିଷ୍ୟତର କିଛି ଝଲକ ଆଗରୁ ଦେଖାଯାଇପାରେ। ସମୟର ଯୋଉ କ୍ରମ, ସେଇଟା ଏତେ ସ୍ଥିର ନଥାଏ, ସବୁ ଯେମିତି ମିଶି ଯାଇପାରେ। ତାମାନେ ସବୁ ସୀମାରେଖା ଯେମିତି ଲିଭିଯାଏ, କଳ୍ପନା, ବାସ୍ତବତା, ଅତୀତ, ବର୍ତ୍ତମାନ। ହଁ, ଏକଦମ। ସେଇଟା ହେଉଛି ଶେଷ କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସୀମାରେଖାର ଲୋପ। ଲେଖକମାନେ ଜାଣିଶୁଣି ଏଇ ସୂକ୍ଷ୍ମ କର୍ଦ୍ଦାଗୁଡ଼ିକୁ ହଟେଇ ଦିଅନ୍ତି, ମିଥ୍ ଆଉ ବିଜ୍ଞାନ ଭିତରେ, ସ୍ୱପ୍ନ ଆଉ ଚେତନା ଭିତରେ। ପରମ୍ପରା ଆଉ ଆଧୁନିକତା। ହଁ, ସାଧାରଣ ଆଉ ଆଲୌକିକତା, ଏସବୁ ଭିତରେ ପାର୍ଥକ୍ୟଟା ଧୀରେ ଧୀରେ ଅସ୍ପଷ୍ଟ ହୋଇଯାଏ। ସବୁ ଯେମିତି ଗୋଟିଏ ବାସ୍ତବତାର ଅଂଶ ହୋଇଯାଏ। ବାଃ! ତେବେ ଯଦି ଆମେ ସଂକ୍ଷେପରେ କହିବା, କୁହୁକ ବାସ୍ତବତା ହେଲା ବାସ୍ତବ ଦୁନିଆ ଭିତରେ ଅବାସ୍ତବର ଗୋଟେ କଳାତ୍ମକ ମିଶ୍ରଣ। ହଁ, ଯାହା କେବଳ ଚମକ ଦେଖାଇବା ପାଇଁ ନୁହେଁ, ବରଂ ତାର ଗଭୀର ଅର୍ଥ ଅଛି। ଆଉ ତାକୁ ବୁଝିବା ପାଇଁ ସାଧାରଣ ତର୍କ ନୁହେଁ, ବରଂ ବିଶ୍ଳେଷଣ ଓ ଅନୁଭୂତି ବେଶୀ ଦରକାର। ଏହା ସାଧାରଣ ଭିତରେ ହିଁ ଅସାଧାରଣକୁ ଦେଖାଏ। ଆଉ ସମୟ ଓ ବାସ୍ତବତାର ଧାରଣାକୁ ବି ଗୋଟେ ନୂଆ ଦୃଷ୍ଟି ଦିଏ। ଏସବୁ ଆଲୋଚନା ପରେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯାହା ବୋଧେ ଆମ ଶ୍ରୋତାମାନେ ବି ଭାବିପାରିବେ। ହଁ, କୁହନ୍ତୁ। ଯେତେବେଳେ ସାହିତ୍ୟରେ କଳ୍ପନା ଆଉ ବାସ୍ତବତାର ଏଇ ସୀମାରେଖା ଏମିତି ମିଶିଯାଏ, ଏହା ଆମେ ଆମ ଚାରିପାଖ ଦୁନିଆକୁ ଯେମିତି ଦେଖୁ, ସେ ଦୃଷ୍ଟିଭଙ୍ଗୀକୁ କେମିତି ପ୍ରଭାବିତ କରେ? ଆଉ ସତରେ କ'ଣ ଆମ ନିଜ ଜୀବନରେ ବି ବାସ୍ତବତା ଆଉ କଳ୍ପନା ଭିତରେ ଏମିତି ଗୋଟେ ଅସ୍ପଷ୍ଟ ଛାୟାରେଖା ସବୁବେଳେ ଥାଏ? ହୁଁ, ଏଇଟା ବହୁତ ଭଲ ପ୍ରଶ୍ନ। ଚିନ୍ତା କରିବା